ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ମୋର ଏଇ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଦେନ୍ ମୁଁ ଆଶା କରୁଛି ମୋ ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଯାହା ହେଲେ ବି ତ କିଛି ଗୋଟେ ଖାଇବା ପାଇଁ ପଡ଼ିବ। ତ ସେଥିଲାଗି ମୁଁ ଟିକେ ସକାଳୁ ସକାଳୁ ଖାଇବାରେ ବନେଇଥିଲି ଇପି। ତ ଇପି ଟିକେ ଖାଇ ଦେଇଥିଲି। ତ ଇପି ଖାଇବା ପରେ ଦେନ୍ ତ ଆଜି ଶୁକ୍ରବାର ହେତୁ ତ ଯାହାହେଲେ ତ ଟିକେ ଆଇଁଷ ହେବ। ତ ନାୟକ କିଛି ଆଇଁଷ ଫାଇଁଷ ଦେଇକି ଯାଇନଥିଲି। ତ ସେଥିଲାଗି ମୁଁ ଆମ ରୁମ୍ ପାଖର ପଡ଼ୋଶୀକି ଜଣେ ପଡ଼ୋଶୀ ହେବେ ତ ତାଙ୍କୁ ମୁଁ ଟିକେ ଦୋକାନ ପଠାଇଥିଲି। ତ ସେ ଦୋକାନରୁ ଅଣ୍ଡା ଆଣିଥିଲେ। ତ ମୁଁ ସେଇ ଅଣ୍ଡାକୁ ଆଜି ଝୋଳ କରିବି। ତ ଘରେ ଛୁଆ ରହିଲେ କେମିତି ଘରର ଅବସ୍ଥା ହୁଏ ତ ମୁଁ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ। ତ ମୋ ଛୁଆ ଆମ ଘରର ଅବସ୍ଥା କେମିତି କରିଛି। କେମିତି ତା ଖେଳନା ଗୁଡ଼ା ସବୁ ପଡ଼ିଛି। ଖେଳିବାର ତ ଗୋଟେ ନାହିଁ। ମୁଁ ଯେତେ ବି ଆ ଭିତରେ ସବୁ ସଜାଡ଼ିକି ରଖୁଛି ସେ କ'ଣ କରୁଛି ସବୁ ନେଇକି ଢାଳି ଦେଉଛି। କେମିତି ତା ଖେଳନା ଗୁଡ଼ା ସବୁ ପଡ଼ିଛି। ଖେଳିବାର ତ ଗୋଟେ ନାହିଁ। ମୁଁ ଯେତେ ବି ଆ ଭିତରେ ସବୁ ସଜାଡ଼ିକି ରଖୁଛି ସେ କ'ଣ କରୁଛି ସବୁ ନେଇକି ଢାଳି ଦେଉଛି। ତ ଗେଷ୍ଟ ତ ନୁହଁ, ସିଏ କହିବାକୁ ଗଲେ ସିଏ ମୋ ସାଙ୍ଗ ସାନ ଭଉଣୀ ଭଳି। ତ ତା ସହିତ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ବଟ୍ ଏବେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ଆମର ରୋଷେଇ ସରିଯାଇଛି। ଡାଲି ବସିଛୁ କାହିଁକିନା ମୁଁ ଏବେ ରୋଷେଇ କରିକି ଆସିଲି ତ ବହୁତ ଗରମ ହେଉଛି। ଆପଣ ତ ଜାଣିଥିବେ ରୋଷେଇ କଲେ କେତେ ଗରମ ହୁଏ। ଦେଖନ୍ତୁ ଦେଖନ୍ତୁ ନାୟିକାକୁ କେମିତି କହୁଛନ୍ତି। ଦେଖିଲା ବେଳକୁ କିଛି କରିନାହାନ୍ତି। ମୁଁ କହିଲି ମୋ ଝିଅଟା କାନ୍ଦୁଛି ତ ଟିକେ ତାକୁ ଧର। ନା ନା ଏଠି ଦେଖନ୍ତୁ ସମସ୍ତେ କେମିତି ଏସିରେ ବସିଛନ୍ତି। ଇଏ ଆମ ଘରକୁ ଯେଉଁ ନୂଆ ଗେଷ୍ଟ ହେଇଛି ସିଏ କାଳିକାନି ମିଳିଛି। ମୁଁ ଆଜି ଖାଇବାରେ ଏଇସବୁ ଖାଇବା ବନେଇଥିଲି। ଏଇଟା ଡାଲି, ଏଇଟା ଅଣ୍ଡା, ଭାତ, ପାମ୍ପଡ଼, ଆଣ୍ଡ ଆମେ ଏବେ ଖାଇବାକୁ ଯାଉଛୁ। ଦାନ୍ତ ଖାଲି ଦେଖିକି ବସି ଖାଲି। ହଉ ଠିକ୍ ଅଛି। ହଉ ଫାଷ୍ଟ ହସ ମାଡ଼, ତାପରେ ଅଭ୍ୟାସ ହେଇଗଲେ ଆଉ ହସ ମାଡ଼ିବନି। ଆଉ କିଛି ନେବି ଭିଡ଼ିଓ ଇଏ ହେବନି। ଓକେ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆମେ ଏବେ ମା ଝିଅ ରେଡ଼ି ହେଇସାରିଛୁ। ଏବେ ଆମେ ଟିକେ ବାହାରିଛୁ ଇଭିନିଂରେ ବୁଲିବା ପାଇଁ ବାହାରକୁ। ତ ବୁଲାବୁଲି ତ ସେମିତି କିଛି ନାହିଁ, ମୋର କିଛି ଜିନିଷ କିଣିବାର ଅଛି ତ ସେଥିଲାଗି ଆମେ ଯାଉଛୁ ଟିକେ ବାହାରକୁ। ବହୁତ ସମୟ ଅପେକ୍ଷା ପରେ ତ ମୁଁ ଗୋଟେ ରାପିଡ଼ୋ ବୁକ୍ କରିଥିଲି। ତ ରାପିଡ଼ୋ ଆସିକି ପହଞ୍ଚିଥିଲା। କାହିଁକିନା ରାପିଡ଼ୋରେ ଯିବାକୁ ପଡ଼ୁଛି ତ ତାଙ୍କ ବାଇକ୍ ନଥିବେ ତ ସେଥିଲାଗି ରାପିଡ଼ୋ ବୁକ୍ କରିକି ଯାଇଥିଲୁ। ଦେନ୍ ରାପିଡ଼ୋରେ ଗଲାବେଳେ ମୋ ଝିଅ ଆଜି ଫାଷ୍ଟ ଟାଇମ୍ ଅଟୋରେ ବସିଛି ତ ବହୁତ ଖୁସି। ଦେଖନ୍ତୁ ଆଉ ଏଠି ବହୁତ ଜାମ୍, ଏତେ ଜାମ୍, ବାଟରେ କେତେ ବାଧାବିଘ୍ନ ବହୁତ ଟ୍ରାଫିକ୍ ଆମେ ଇଏ କରିକି ମାନେ ଆସିଲୁ। ଏବେ ଆସିକି ପହଞ୍ଚିଗଲୁ ତ ମାର୍କେଟରେ।
आज बहुत ही जाम थिला ट्रैफिक कहीं गोटे भी गाड़ी आगू बढ़ू नाला फाइनाली आम आसिक पहुँची जाइए मार्केट में तो बहुत संघर्ष कर पहुँचु कहीं किसी घर सामान नबार अच्छे से आमर आसला चिकेन पकोड़ा चिकेन पकोड़ा खाई सारे मैं गोटे मोमो मगेली तो ओके सांग मैंने तो मो ब्लॉग एतिक ही शेष करूँ।